ଶୁଣନ୍ତୁ, ନିର୍ବାଚନ କିଏ କୋଠେ ଲଢ଼ିବ ତା ଦଳ ନିଷ୍ପତ୍ତି ନେବ। ଯଦି ବିଜେପି ଦଳ ନିଷ୍ପତ୍ତି ନେଇଛି ଧର୍ମେନ୍ଦ୍ର ବାବୁ ଲଢ଼ିବା ପାଇଁ ଓଡ଼ିଶାରେ, ତାହେଲେ ସ୍ୱାଗତଯୋଗ୍ୟ କଥା। ଏଇଟା ଆମର କିଛି କହିବାର ନାହିଁ, ତାଙ୍କର ଅଧିକାର ଅଛି, ସେ କୋର୍ଟ ଚାହିଁଲେ ତାଙ୍କ ଦଳ ଟିକେଟ୍ ଦେବ, ସେ ଲଢ଼ିବେ, ଏଇଟା କିଛି ଆମର କହିବ ନାହିଁ। କିନ୍ତୁ କିନ୍ତୁ କଂଗ୍ରେସ ଦଳ ତ ପଛରେ ନାହିଁ ନା, କଂଗ୍ରେସ ଦଳ ତ ପଛରେ ନାହିଁ, କଂଗ୍ରେସ ଦଳ ଆଗୁଆ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ଠିଆ କରିଛି। କଂଗ୍ରେସ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତି, କିନ୍ତୁ ସବୁବେଳେ କୁହାଯାଉଛି ବିଜେପି ଆଉ ବିଜେଡ଼ିକୁ ନେଇକରି, ବିଜେପି ମଧ୍ୟ ବିଜେଡ଼ିକୁ ଗାଳି କରୁଛି, କଂଗ୍ରେସ ମଧ୍ୟ ବିଜେଡ଼ି ବିଜେପିକୁ ନାକି କରୁଛି। କିନ୍ତୁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ମୈଦାନକୁ ଅନେଇବେ, ତାଙ୍କ ଭିତରେ ମେଣ୍ଟ କିଛି ହେଇଯିବ ନା, ସେ ଅଲଗା ଦଳ ଯାହା କହୁଛି ବିଜେପି ରହିବ ନା କଂଗ୍ରେସ? ଶୁଣନ୍ତୁ ଶୁଣନ୍ତୁ, ସେ ଏମ୍ପି ଲଢ଼ିବେ କି ଏମ୍ଏଲ୍ଏ ଲଢ଼ିବେ ସ୍ପଷ୍ଟୀକରଣ କରିନାହାନ୍ତି। ସେ ଏମ୍ପି ଲଢ଼ିବେ କି ଏମ୍ଏଲ୍ଏ ଲଢ଼ିବେ ସେ କଥା ସେ କହିନାହାନ୍ତି। ତାପରେ ମୁଁ ଯିବାକୁ ଚାହିଁନି, କିନ୍ତୁ କଂଗ୍ରେସ ଦଳ ବି କମଜୋରି ନୁହଁ, ଏ ପଞ୍ଝା କମ୍ ନୁହଁ। ଏ ପଞ୍ଝା ଯେତେବେଳେ ସିଂହ କି ବାଘ ତା ପଞ୍ଝାରେ ମାରନ୍ତି, ସେ ସେଟା ସଫା ହେଇଯାଏ। ଉଭୟ ଦଳକୁ ଆପଣ ଦୂରତା ରଖିଛନ୍ତି କଂଗ୍ରେସ? ଆରେ କଂଗ୍ରେସ ଦଳ ନା ବିଜୁ ଜନତା ଦଳ ସହିତ ସାମିଲ ହେବ ନା ବିଜେପି ଦଳ ସହିତ ସାମିଲ ହେବ। ଏତେ ବଡ଼ ଇସ୍ୟୁ ହେଲା ମଣିପୁରରେ, ଓଡ଼ିଶାର ପ୍ରଧାନମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦୁଟିଏ ମଧ୍ୟ ପାର୍ଟି ଖୋଲିନାହାନ୍ତି, ବରଂ ନୋ କନଫିଡେନ୍ସରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଓପେନ୍ ଚ୍ୟାଲେଞ୍ଜ ସପୋର୍ଟ କଲା ନରେନ୍ଦ୍ର ମୋଦିଙ୍କୁ, ବିଜେପିକୁ ସପୋର୍ଟ କଲା। ଏବଂ ବିଜେପିର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ଭାରତର ପ୍ରଧାନମନ୍ତ୍ରୀ, ଜାତି ଧର୍ମ ଦଳଗତ ନିର୍ବିଶେଷରେ ସେ ଭାରତର ପ୍ରଧାନମନ୍ତ୍ରୀ ହେଲା ପରେ ସମସ୍ତଙ୍କୁ ସମାନ ସବୁ ଆଖିରେ ଗୋଟିଏ ଆଖିରେ ଦେଖିବା କଥା। କିନ୍ତୁ ସିଏ ବି ପାର୍ଟି ଖୋଲିଲେନି କି ଗଲେନି ମଣିପୁର, ବର୍ତ୍ତମାନ ସୁଦ୍ଧା ସେ ଯାଇନାହାନ୍ତି। ଏବେ ମଣିପୁରରେ 3 ଲୋକ ମରିଗଲେ, ଯେଉଁଟାକି ହିନ୍ଦୁତ୍ୱ କଥା କହୁଛନ୍ତି। କଂଗ୍ରେସ କ'ଣ ହିନ୍ଦୁତ୍ୱ ସାଙ୍ଗରେ ନାହିଁ? ମୁଁ ତ ନିଜେ ବ୍ରାହ୍ମଣ ଲୋକ, କିନ୍ତୁ ଏ ଯେଉଁ ହିନ୍ଦୁ ଖ୍ରୀଷ୍ଟିଆନ ମୁସଲମାନ ଭାଗ ଭାଗ କରିକିରି ସାରା ଭାରତ ଦେଶରେ ଯେଉଁ ନିଆଁ ଜଳଉଛି ବିଜେପି, ଆକୁ କେହି ବରଦାସ୍ତ କରିବେନି। ଓଡ଼ିଶାରେ କ'ଣ ଏମିତି ବାଧ୍ୟ ହେବାକୁ ପଡ଼ିଲା କି ନା ଓଡ଼ିଶା ବିଜେପି ସେତିକି ସକ୍ଷମ ହେଇପାରିବ ଲାଷ୍ଟକୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବୋଲି ବାଧ୍ୟ ହେଲେ ନା ଆଗକୁ ଆଗ ଭିତରେ ମ୍ୟାଟର ହେଇଯିବ? ଧର୍ମେନ୍ଦ୍ର ପ୍ରଧାନ ଆଗରୁ ଏମ୍ଏଲ୍ଏ ଥିଲେ, ବିଜେପି ବିଜେଡ଼ି ଯେତେବେଳେ ମିଳିତ ଭାବେ ରାଜନୀତି କରୁଥିଲେ, ମୈଦାନକୁ ଓହ୍ଲାଇଥିଲେ, ସେତିକି ବେଳେ 45ଟା ସିଟ୍ କଂଗ୍ରେସର ଥିଲା। ଧର୍ମେନ୍ଦ୍ର ବାବୁ ଏମ୍ଏଲ୍ଏ ଥିଲେ ବିଜେପିର, ନବୀନ ବାବୁଙ୍କୁ ଜିନ୍ଦାବାଦ କରିକି ଭଲ ଭଲ ସ୍ପିଚ୍ ଦେଉଥିଲେ। ଆଜି ନବୀନ ବାବୁ ବିଜେପି ଗ୍ରାଉଣ୍ଡ ଲେବୁଲରେ ଲଢ଼ାଲଢ଼ି, ଦିଲ୍ଲୀରେ କୋଳାକୋଳି, ପାର୍ଲାମେଣ୍ଟରେ ଆଜୀବନ ସେମାନେ ସମର୍ଥନ, ବିଜୁ ଜନତା ଦଳ ବିଜେପିକୁ ସମର୍ଥନ କରିଛି ପାର୍ଲାମେଣ୍ଟରେ, ରାଜ୍ୟସଭାରେ, ଓଡ଼ିଶାରେ ମଧ୍ୟ ତାଙ୍କ ସେଇ ଠିକ୍ ସେହିଭଳି। ଏଇଠା ଖାଲି ଉପରେ ଲୋକ ଦେଖେ ଯାଙ୍କୁ ଗାଳି ଗୁଲଜ, ଭିତରେ ତାଙ୍କର ସଲାସୁତର।